ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋର ପୃଥିବୀ ପର୍ଯ୍ୟବେକ୍ଷଣ ଉପଗ୍ରହ EOS-03 ଉତ୍କ୍ଷେପଣ ଅସଫଳ। ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଉତ୍କ୍ଷେପଣ ପରେ ସାଟେଲାଇଟ୍ ଦୁଇଟି ପର୍ଯ୍ୟାୟରେ ସଫଳତା ହାସଲ କରିଥିଲା, କିନ୍ତୁ ଉତ୍କ୍ଷେପଣର 18 ମିନିଟ୍ ପରେ କ୍ରାୟୋଜେନିକ୍ ଇଞ୍ଜିନ୍ର ଏକ ଯାନ୍ତ୍ରିକ ତ୍ରୁଟି ଦେଖାଦେବାରୁ ମିଶନ ସମ୍ପୂର୍ଣ୍ଣ ଭାବେ ସଫଳ ହୋଇପାରିନଥିଲା। ଏହି ଘଟଣାର କିଛି ସମୟ ପରେ ମିଶନକୁ ବନ୍ଦ କରିବାକୁ ଇସ୍ରୋ ମୁଖ୍ୟ କେ ଶିବନ ଘୋଷଣା କରିଛନ୍ତି। ଇସ୍ରୋ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି ଯେ GSLV-F10ର ଉତ୍କ୍ଷେପଣ ଭାରତୀୟ ସମୟ ଭୋର 5:43ରେ ହୋଇଥିଲା। ଏଥିପାଇଁ ଭୋର 3:43ରୁ କାଉଣ୍ଟଡାଉନ୍ ଆରମ୍ଭ କରାଯାଇଥିଲା। ଉତ୍କ୍ଷେପଣର ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ସ୍ୱାଭାବିକ ଥିଲା, ତେବେ କ୍ରାୟୋଜେନିକ୍ ଇଞ୍ଜିନ୍ର ଉପରି ଭାଗରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମିଶନ ସଫଳ ହୋଇନାହିଁ।